ରମାକାନ୍ତଙ୍କ କୁଶ ପୁତଳିକା ଦାହ କଲା ତିର୍ତ୍ତୋଲ ବିଜେଡି। ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କ ସ୍ୱାଭିମାନକୁ ପାଦରେ ଦଳି ମକଚି ଧଜିଆ ଉଡ଼େଇଥିବା ବିଧାୟକ ହୀନ ମାନବିକତାର ପରିଚୟ ଦେଇଥିବାରୁ ଦଳ ତରଫରୁ ଅର୍ଥଲୋଭୀ ବିଧାୟକକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ କରାଯାଇଥିବାରୁ ନିର୍ବାଚନ କ୍ଷେତ୍ରର ବିଭିନ୍ନ ସ୍ଥାନରେ ବିଧାୟକର କୁଶ ପୁତଳିକା ଦାହ କରାଯାଇଛି। ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ରାଜନୈତିକ ପେଣ୍ଠସ୍ଥଳୀ କୁହାଯାଉଥିବା ତିର୍ତ୍ତୋଲ ନିର୍ବାଚନ କ୍ଷେତ୍ରର ସାରଳା ରୋଡ ସ୍ଥିତ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ। ଖବର ମୁତାବକ, ଗତ ରାଜ୍ୟସଭା ନିର୍ବାଚନ ସମୟରେ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା ଯୋଗୁଁ ବିଜେଡି ଦଳ ସୁପ୍ରିମୋ ଦଳର 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। ଏହି ତାଲିକାରେ ତିର୍ତ୍ତୋଲର ବିଧାୟକ ପ୍ରଫେସର ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ଭୋଇଙ୍କ ନାମ ଥିବାରୁ ତିର୍ତ୍ତୋଲବାସୀ ଏଥିରେ ମର୍ମାହତ ଓ କ୍ଷୁବ୍ଧ ହୋଇ ରମାକାନ୍ତଙ୍କ କାର୍ଯ୍ୟକଳାପକୁ ନିନ୍ଦା ଓ ଭର୍ତ୍ସନା କରିଥିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମ୍ମତି ଜଣାଇ ତିର୍ତ୍ତୋଲ ବିଜେଡି ପକ୍ଷରୁ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତଳିକା ଦାହ କରାଯାଇଛି। ଶତାଧିକ ବିଜେଡି କର୍ମୀ ତିର୍ତ୍ତୋଲ ବ୍ଲକ ଛକ ନିକଟରୁ ଏକ ପଟୁଆରରେ ବାହାରି ସାରଳା ରୋଡ ନିକଟ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଧାୟକଙ୍କ କୁଶ ପୁତଳିକା ଦାହ କରିଥିଲେ। ଏହି କୁଶ ପୁତଳିକା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଅଶ୍ୱିନୀ କୁମାର ଦାସ, ରାଜ୍ୟ ମହିଳା ସଭାନେତ୍ରୀ ଲୋରା ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ସଦସ୍ୟ ରଞ୍ଜିତା ସିଂ, ଗଙ୍ଗାଧର ବିଶ୍ୱାଳ, ସୁନୀଲ ବେହେରା, ସୁବର୍ଣ୍ଣ ପଣ୍ଡା, ଉମେଶ ବାରିକ, ସୁଧାଂଶୁ ଶେଖର ପୃଷ୍ଟି, ଅମର ଜ୍ୟୋତି ସାହୁ, ଦେବୀ ପ୍ରସାଦ ମହାପାତ୍ର, ସୁବ୍ରତ କୁମାର ଦାସ, ବିନୟ ମହାପାତ୍ର, ଅରୁଣ ମହାପାତ୍ର, ଦେବବ୍ରତ ବାରିକ, ଅୟସ୍କାନ୍ତ ମହାପାତ୍ର, ଶ୍ରୀନିବାସ ଦାସ, ସୁଶୀଲ ଦାସ, ଅକ୍ଷୟ ମହାନ୍ତି, ବିରଞ୍ଚି ନାରାୟଣ ମଲ୍ଲିକ, ବୁଦ୍ଧିଆଜ ବିଶ୍ୱାଳ, ରୋଜାଲିନ ଜେନାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଆଗାମୀ ଦିନରେ ବିଧାୟକଙ୍କୁ ତିର୍ତ୍ତୋଲ ମାଟିରେ ପାଦ ପକେଇ ନ ଦେବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।